ଆଜିର ଲେଖାଟି ମୋର ଜଣେ ପ୍ରସିଦ୍ଧ ଲେଖକ ଆଶିଷ ବାଗ୍ରେଚାଙ୍କର ଗୋଟିଏ କବିତାର ଓଡ଼ିଆ ଅନୁବାଦ। ମୁଁ ଲେଖେ ତ କ'ଣ ଲେଖେ, ମୁଁ ଲେଖେ ତ କ'ଣ ଲେଖେ, ଆଉ ନ ଲେଖେ ତ କ'ଣ ନ ଲେଖେ। ମୁଁ କେବେ ପ୍ରେମ ଲେଖେ ତ କେବେ ପ୍ରତାରଣା ଲେଖେ, ମୁଁ କେବେ ଜୀବନ ଲେଖେ ତ କେବେ ମରଣ ଲେଖେ, କେବେ ଆଲୋକର କାହାଣୀ ଲେଖେ ତ କେବେ ଅନ୍ଧାରର ଯନ୍ତ୍ରଣା ଲେଖେ। ମୁଁ ଲେଖେ ତ କ'ଣ ଲେଖେ। ମୁଁ ମୋ ସବୁ ଦିନରେ ତୋତେ ଲେଖେ, ଆଉ ରାତିର ସବୁ ପ୍ରହରରେ ମୋତେ ଲେଖେ। କେବେ ସତ ଲେଖେ ତ କେବେ ମିଛ ଲେଖେ, କେବେ ସୁଖ ଲେଖେ ତ କେବେ ଦୁଃଖ ଲେଖେ। ମୁଁ ଲେଖେ ତ କ'ଣ ଲେଖେ। କେବେ ଅନ୍ୟର ସମସ୍ୟା ଲେଖେ ତ କେବେ ନିଜ ଲୋକଙ୍କର ବେଇମାନି ଲେଖେ, କେବେ ମୁଁ ଖରା ଲେଖେ ତ କେବେ ଛାଇ ଲେଖେ, ତ କେବେ ମୋ ମନରେ ଲାଗିଥିବା ଆଘାତ ସବୁକୁ ଲେଖେ। ମୁଁ ଲେଖେ ତ କ'ଣ ଲେଖେ। ମୁଁ କେବେ ଜିତିବାର ଖୁସି ଲେଖେ ତ କେବେ ହାରିବାର ଦୁଃଖ ଲେଖେ, କେବେ ନୂଆ ତ କେବେ ପୁରୁଣା ଲେଖେ, କେବେ ମୋ ଜିଦ୍ ଲେଖେ ତ କେବେ ଅପେକ୍ଷାର ମୁହୂର୍ତ୍ତ ସବୁ ଲେଖେ। କିନ୍ତୁ ଯେବେ ବି ଲେଖେ ମୁଁ ସବୁ ଅକ୍ଷରରେ ଶବ୍ଦ କେବଳ ପ୍ରେମର ହିଁ ଲେଖେ। ମୁଁ ଲେଖେ ତ କ'ଣ ଲେଖେ, ଆଉ ମୁଁ ନ ଲେଖେ ତ ମୁଁ କ'ଣ ନ ଲେଖେ।